ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ପାର୍ବଣକୁ ଆଉ ଦିନ କେଇଟା ଥିବାବେଳେ ମୂର୍ତ୍ତି ଉଚ୍ଚତା ବଢ଼ିବନି ବୋଲି ପ୍ରେସମିଟ୍ କରି ସିଧା ସିଧା କହିଛନ୍ତି ଏସ୍ଆର୍ସି। ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା କୋଭିଡ୍ କଟକଣା ଭିତରେ ପାଳନ ହେଉ ପାର୍ବଣ, କିନ୍ତୁ ମୂର୍ତ୍ତି ଉଚ୍ଚତା ବଢ଼ିବାରେ କେଉଁଠି ଅସୁବିଧା ରହିଗଲା ତାହା ବୁଝା ପଡ଼ୁନି। କଟକିଆଙ୍କ ଭାବାବେଗ ସହ ଜଡ଼ିତ ଏହି ପରମ୍ପରାକୁ ବୁଝିନଥିବା ଲୋକ ଏପରି ନିଷ୍ପତ୍ତି ନେଇନାହାନ୍ତି ତ? କଟକଣା କୋହଳ ହେବନି, ଠିକ୍ ଅଛି, କିନ୍ତୁ 4 ଫୁଟରୁ ଅଧିକ ରହିବନି ମୂର୍ତ୍ତିର ଉଚ୍ଚତା, ଇଏ କିପରି ନିଷ୍ପତ୍ତି? ଯାହା ଯେମିତି ସରକାର ନିର୍ଦ୍ଦେଶନାମା ଦେଇଛନ୍ତି ତାହା ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଦେଇଛନ୍ତି। ସେ ହିତ ପାଇଁ ଆମେ ସମସ୍ତେ କିଛି କିଛି ସାକ୍ରିଫାଇସ୍ କରିବା ଏବଂ ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା ଆମେ ନିରାଡ଼ମ୍ବର ସହକାରେ ଦୁର୍ଗା ପୂଜା କରିବା ବା ସମସ୍ତ ପୂଜା କରିବା, ଆଗାମୀ ପୂଜା ଯାହା ସବୁ ଅଛି ତାକୁ ପୂଜା କରିବା, ପର୍ବପର୍ବାଣି ନିରାଡ଼ମ୍ବର ଭାବରେ ପାଳନ କରିବା, ଭିଡ଼ କରିବା ନାହିଁ। ଯେଉଁ ସରକାରଙ୍କର ଅଗଷ୍ଟ 9 ତାରିଖର ଗାଇଡ଼ଲାଇନ୍ ଯାହା ଥିଲା 4 ଫୁଟର ମୂର୍ତ୍ତି କରି ତାରି ଭିତରେ ଆମେ ଏଇ ବର୍ଷଟି ସମସ୍ତେ ଟିକେ ପାଳନ କରିବା। ସେପଟେ ଆଗାମୀ 15 ଦିନ ଓଡ଼ିଶାବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, କାରଣ ଏହି ସମୟରେ ଲୋକେ କିପରି କଟକଣାକୁ ମାନୁଛନ୍ତି ତା ଉପରେ ନିର୍ଭର ରହିବ ସଂକ୍ରମଣ ହାର ଏବଂ ସମ୍ଭାବ୍ୟ ତୃତୀୟ ଲହରର ପ୍ରଭାବ। ତେଣୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଲୋକମାନେ ଏହି ସମୟରେ ଜଗି ରଖି ଚଳିବା ଦରକାର। ଆମେ 16 ସେପ୍ଟେମ୍ବରରେ ଖୋଲିଛେ, ଆମେ ଦେଖିବା ଧୀରେ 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 ପଜିଟିଭିଟି ରେଟ୍ର ଷ୍ଟାଟସ୍ କ'ଣ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସନ୍ତୋଷଜନକ ସ୍ଥିତିରେ ଅଛେ, ଆଗକୁ ଆମେ ଦେଖିବା। ଆମେ ତ ଡେଲି ମନିଟର କରୁଛେ, ଆମେ ନିଶ୍ଚୟ ଭାବରେ ଜାଣିପାରିବା ଯେ ପଜିଟିଭିଟି କେତେବେଳେ ବଢ଼ୁଛି। ଯେତେବେଳେ ପଜିଟିଭିଟି ବଢ଼ିବ ଅଧିକା ଯାହା ଆକ୍ସନ୍ ନେବା କଥା ସରକାର ନିଶ୍ଚୟ ନେବେ। କରୋନା ଯୋଗୁଁ ବିନା ଭକ୍ତରେ ପୁରୀ ରଥଯାତ୍ରା ସମ୍ପନ୍ନ ହୋଇଛି। ବିଦେଶରେ କରୋନା ସ୍ଥିତି ସଙ୍ଗୀନ ରହିଛି, କୁମ୍ଭମେଳା ଓ ଓନାମ ପର୍ବ ପରର ସ୍ଥିତି କ'ଣ ରହିଛି ତାହା ସମସ୍ତେ ଜାଣନ୍ତି। ତେଣୁ ସାମାଜିକ, ଧାର୍ମିକ ଓ ସାଂସ୍କୃତିକ ସମାବେଶକୁ ବାରଣ କରାଯାଇଛି ବୋଲି କହିଛନ୍ତି ଏସ୍ଆର୍ସି। ତେଣୁ କଟକଣା ଭିତରେ ପାର୍ବଣକୁ ଗ୍ରହଣ କରାଯାଉଥିବା ବେଳେ ମୂର୍ତ୍ତି ଉଚ୍ଚତା ନ ବଢ଼ିବାକୁ ନେଇ କଟକିଆଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।